यूट्यूब ରୁ କ'ଣ ସତରେ ପଇସା ଇନକମ୍ କରନ୍ତି? ଆପଣମାନଙ୍କର ମୁଣ୍ଡରେ ତ ପ୍ରଶ୍ନ ଆସୁଥିବ, ୟୁଟ୍ୟୁବର ମାନେ କ'ଣ ସତରେ ପଇସା ଇନକମ୍ କରନ୍ତି? ଆପଣମାନେ ଭିଡ଼ିଓ ତ ସେୟାର ଦେଖିଥିବେ। ମୁଁ ୟୁଟ୍ୟୁବରୁ ମୋବାଇଲ କିଣିଲି, ଆଇଫୋନ୍ କିଣିଲି, କାର୍ କିଣିଲି ୟୁଟ୍ୟୁବ୍ ପଇସାରୁ। କ'ଣ ସତରେ? ତ ମୁଁ ଆପଣମାନଙ୍କର ପ୍ରଶ୍ନର ଉତ୍ତର କେବଳ ମୁଁ ଦେବି। ତ ଭିଡ଼ିଓକୁ କ'ଣ କରିବେ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ଆସନ୍ତୁ ମୁଁ କହିବି ଯେ ଆପଣମାନଙ୍କୁ ସତରେ କ'ଣ ପଇସା ଇନକମ୍ କରନ୍ତି ନା ନାହିଁ। ତ ପ୍ରଥମ କ୍ୱେଶ୍ଚନ୍ ଯଦି ଆପଣମାନଙ୍କର ଭାବି ନିଅନ୍ତୁ, ସେ କ୍ୱେଶ୍ଚନ୍ଟି ଭାବନ୍ତୁ ହେଲା ଯେ ସେମାନେ ଯଦି ପଇସା ଇନକମ୍ କରୁନାହାନ୍ତି ତ ଆପଣମାନଙ୍କ ପାଇଁ ସମୟ ଖର୍ଚ୍ଚ କରି ସେମାନେ ଭିଡ଼ିଓ କ'ଣ ପାଇଁ ବନାଉଛନ୍ତି? ତାଙ୍କ ପାଖରେ କ'ଣ ଟାଇମ୍ ଅଧିକା ହେଉଛି? ନା ତାଙ୍କର ସାଙ୍ଗ ନାହିଁ, ନା ସାଥୀ ନାହିଁ, ନା ତାଙ୍କ ଘର ପରିବାର ଲୋକ ନାହାନ୍ତି? ତାଙ୍କ ସହିତ ସେମାନେ କ'ଣ ଟାଇମ୍ ସ୍ପେଣ୍ଡ କରିପାରିବେନି ଯେ ଆପଣମାନଙ୍କ ପାଇଁ ସେମାନେ ଖାଲିଟାରେ ଭିଡ଼ିଓ ବନେଇବେ? ତ ତାଙ୍କର ଲାଭ କ'ଣ ହେଉଛି ଯେ ଆପଣମାନଙ୍କ ପାଇଁ ସେମାନେ ଭିଡ଼ିଓ ବନେଇ ୟୁଟ୍ୟୁବରେ ଛାଡ଼ିବେ ଓ ଆପଣମାନେ ଦେଖିବେ ଓ ମନୋରଞ୍ଜନ କରିବେ ଆପଣମାନେ? ତାଙ୍କର ଲାଭ କ'ଣ? ଆପଣମାନେ ଏଇଟା ଭାବି ନିଅନ୍ତୁ, ତାପରେ ଆପଣମାନେ ନିଜେ ଜାଣିଯିବେ ୟୁଟ୍ୟୁବରୁ ସତରେ ପଇସା ଇନକମ୍ କରନ୍ତି କି ନାହିଁ। ତ ଭାବନ୍ତୁ କ'ଣ ଦେଖୁଛନ୍ତି, ଜଲ୍ଦି ଭାବନ୍ତୁ। ଆରେ ହଁ ଆଜ୍ଞା, ୟୁଟ୍ୟୁବରୁ ବହୁତ ପଇସା ଇନକମ୍ କରନ୍ତି, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଜବ୍ରେ ବି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ ନାହିଁ। ତ ୟୁଟ୍ୟୁବରୁ ସେମାନେ ସେତିକି ଟଙ୍କା ଇନକମ୍ କରନ୍ତି। ସେମାନେ ବେକାର ନୁହନ୍ତି, ସେମାନେ ୟୁଟ୍ୟୁବରୁ ପଇସା ଇନକମ୍ କରୁଛନ୍ତି ବୋଲି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି ସେମାନେ ଓ ୟୁଟ୍ୟୁବରେ ଛାଡ଼ୁଛନ୍ତି। ତ ଆପଣମାନେ କେବେ ବି ଭାବିବେନି ଯେ ୟୁଟ୍ୟୁବରେ ସେମାନେ ଖାଲିଟାରେ ଭିଡ଼ିଓ ବନାଉଛନ୍ତି। ବୁଝିଲେ ତ? ତ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓକୁ ଭଲ ଲାଗିଲା ଯଦି ଭିଡ଼ିଓକୁ ଗୋଟେ କ'ଣ କରିବେ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।